ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମହାତ୍ମ୍ୟର ଷଷ୍ଠ ଅଧ୍ୟାୟର ଦ୍ୱିତୀୟ ଭାଗକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ, ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାର ହରି, ପୁଣି କାର୍ତ୍ତିକ ଦୀପ ଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଉଚ୍ଚେ ଯେ ସଂଯୋଗ ଏଇ ଦୀପ, କିସ କହିବା ତାର ତପ। ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ, ଅନ୍ତ ଗରୁଡ଼େ ଧ୍ୱଜ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଯେ ବଣ ଜନବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବ ରାଜା। ମଣ୍ଡପ ଉପରେ କଳସ ଚିରଳ ବାନ୍ଧି ଜିନବାସ, ଚାରିଦ୍ୱାରୀଙ୍କି ପୂଜା ବିଧି ବିପ୍ର ବଚନେ କରି ସିଦ୍ଧି। ପୂଜିବ ଜଗତ ଅଧିପ ଗନ୍ଧ ଚନ୍ଦନ ଧୂପ ଦୀପ, ଶୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ, ଗୋବିନ୍ଦ ନାମ ଧରି ନିତ୍ୟ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତ ବଞ୍ଚିବ ଶର୍ବରୀ ନିଶି ପ୍ରଭାତେ ସ୍ନାନ କରି, ତିଳ କାଞ୍ଚନ ଗୁରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀଙ୍କି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି, ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତ କହିବ ବଚନ ଗୁରୁଙ୍କୁ ଦେବ ରତ୍ନ ଦାନ, ତିଳ ପ୍ରାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ନାରଦ ମୁନି ପୃଥୁରାଜାଙ୍କୁ ଏଇଠାରେ କହୁଛନ୍ତି କାର୍ତ୍ତିକ ମାସରେ ଦୀପଦାନର ଫଳ। ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ କାର୍ତ୍ତିକ ବ୍ରତ ସଂକଳ୍ପ କରି ନିହାତି ଭାବରେ ଦୀପଟିଏ ଲଗେଇବା ଦରକାର, ଆଉ ସେଇ ପାଖରେ ବସିକି ବିଷ୍ଣୁଙ୍କ ନାମକୁ ଜପ କରିବା ଦରକାର। ଆଉ ତାଠୁ ଆହୁରି ଭଲ ହେବ ଯେ କୁହାଯାଏ ଯେ କାର୍ତ୍ତିକ ମାସରେ ଯେକୌଣସି ବି ବ୍ୟକ୍ତି ଯେତେ ଉପରକୁ ଦୀପ ଲଗେଇ ପାରିବେ, ସେତିକି ତାଙ୍କ ପାଇଁ ମଙ୍ଗଳଦାୟକ, ତାଙ୍କର ପୁଣ୍ୟ ସେତିକି ବଢ଼ି ବଢ଼ିଯାଏ। ସବୁ ଶିବ ମନ୍ଦିର ମାନଙ୍କରେ ବା ଜଗନ୍ନାଥ ମନ୍ଦିର ପାଖରେ ଆକାଶ ଦୀପ ଚଢ଼ା ହୁଏ ନା, ଉପରକୁ ହବିଷିଆଳି ମାନେ ମିଶିକି ତାକୁ ଚଢ଼େଇଥାନ୍ତି। ତ କାର୍ତ୍ତିକ ବ୍ରତ ସଂକଳ୍ପ କରି ମାନେ ସେଇ ଆକାଶ ଦୀପ ଲଗେଇବା ଦରକାର। ଯଦି ତାହା କେହି କରିପାରୁନାହାନ୍ତି, ତାହେଲେ ନିଜ ଚଉରା ମୂଳେ ଗୋଟେ ଦୀପଟିଏ ଲଗେଇ ସେଠି ବସିକି ଜପ କରିପାରିବେ ବା ଦୀପଟିଏ ଦେବା ନିହାତି ଭାବରେ ଆବଶ୍ୟକ। ତା ସହ କହୁଛନ୍ତି ଯେ କାର୍ତ୍ତିକ ମାସର ବ୍ରତ ସରିବା ପରେ ହବିଷିଆଳି ବା କାର୍ତ୍ତିକ ବ୍ରତ ସଂକଳ୍ପକାରୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାର ଉଦଯାପନ ବିଧି କେମିତି କରିବେ? ମାନେ ଠିକ୍ ଅନ୍ୟ ଦିନମାନଙ୍କରେ ଯେମିତି ଖାଇବା ପିଇବା ଭୋଜନ ସବୁ କରିଥିବେ, ସେଇ ସବୁ କରିବା ସହିତ ସେଇଦିନ ବ୍ରାହ୍ମଣଙ୍କୁ ଡାକିକି ତାଙ୍କୁ ବିଧିବିଧାନ ସହିତ ତାଙ୍କୁ ପୂଜା କରିକି ତାଙ୍କୁ ଦାନ ଦକ୍ଷିଣା ଭୋଜନ ଦେବା ସହ ତାଙ୍କ ସ୍ତ୍ରୀଙ୍କ ନିମନ୍ତେ ବା ବ୍ରାହ୍ମଣଙ୍କ ସ୍ତ୍ରୀଙ୍କ ନିମନ୍ତେ ଏଇ ହବିଷିଆଳି ତିନିଟା ବସ୍ତ୍ର ଦାନ ଦେବା ଆବଶ୍ୟକ। ତା ସହ ଏଇ କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, ସେମାନେ ତ ପ୍ରାୟତଃ ଗୁରୁଙ୍କର ଦୀକ୍ଷା ନେଇଥାନ୍ତି। ସେଇ ଗୁରୁଙ୍କୁ ମଧ୍ୟ ଡାକିକି ତାଙ୍କୁ ଭୋଜନ ଏବଂ ଦାନ ଦକ୍ଷିଣା ଦେବା ସହ ତାଙ୍କୁ ରତ୍ନ ଦାନ କରିବେ, ତାଙ୍କର ସ୍ତ୍ରୀଙ୍କ ନିମନ୍ତେ ବସ୍ତ୍ର ଦାନ କରିବେ। ଆଉ ଏଇଥିରେ ଗୋଦାନର ବି କଥନ ରହିଛି, ଗୋଦାନ ବି କରିପାରିବେ। କାର୍ତ୍ତିକ ବ୍ରତ ଉଦଯାପନ ପରେ ଯାହା ବି ଚାହିଁବେ ତାହା ଦାନ କରିପାରିବେ, ତାହା ଅତ୍ୟନ୍ତ ପୁଣ୍ୟଦାୟୀ ହୋଇଥାଏ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି, ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ, ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ, ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମ ମାନ ତୁଳା ପୁରୁଷ ଆଦି ଦାନ, ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ, ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ, ପ୍ରଭାସେ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣବେଣୀ, ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ନାମ ବିଷ୍ଣୁଶିଳା, ବ୍ରାହ୍ମୀ ଯେ ମାନ ସରୋବର ତହିଁ ବିଜୟ ଗଙ୍ଗାଧର, ସୁବର୍ଣ୍ଣରେଖା ମଧୁମତୀ ଯେ ହ୍ରଦ ସିଦ୍ଧି ବନେ ସ୍ଥିତି, ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁମାୟା, ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ, ଏ ଆଦି ପୁଣ୍ୟତୀର୍ଥ ଜଳ ସ୍ନାନ କଲେକ ଯେତେ ଫଳ, ରାଜସୂୟାଦି ଯେତେ କୃତ୍ୟ ବେଦ ବିହିତ ଯେତେ ବ୍ରତ, ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ। ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପୋଦଗ୍ଧ କରି ଦେହି। ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ତ ଏହିଠାରେ ନାରଦ ମୁନି ପୁନର୍ବାର କହୁଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବିପ୍ରଙ୍କୁ ଏହିସବୁ ଦାନ କରିବା ପରେ ତା ପରଦିନ, ଯେଉଁଟାକୁ କି ଆମେ ସାଧାରଣ ଭାଷାରେ ଛାଡ଼ ଖାଇ କହିଥାଉ, ସେଦିନ କାର୍ତ୍ତିକ ବ୍ରତ ସଂକଳ୍ପକାରୀମାନେ ଯେଉଁ ଯେଉଁ ଜିନିଷ ଛାଡ଼ କରିଥିବେ, ସେଇ ସବୁ ଜିନିଷକୁ ନିଜର ପରିବାର ସହ ମିଶିକି ରୋଷେଇବାସ କରିକି ତାକୁ ଭୋଜନ କରିପାରିବେ। ଯେମିତି ବ୍ରତରେ କୁହାଯାଇଥିଲା ଯେ ବ୍ରତ ସମୟରେ ଏକୁଟିଆ ନିଜ ରୋଷେଇ କରିକି କେବଳ କଦଳୀ, ସାରୁ, ଅଦା, ମୁଗ ଡାଲି, ଚାଉଳ ଏଇସବୁକୁ ବ୍ୟବହାର କରିକି ଭୋଜନ ପ୍ରସ୍ତୁତ କରିବେ, ତା ନ କରିକି ଯେତେ ବି ପରିବା ଛାଡ଼ କରିଥିବେ, ସେ ସବୁ ପରିବା ଖାଇପାରିବେ। ଆଉ ସବୁଠୁ ଖୁସିର କଥା, ସେମାନେ ନିଜ ପରିବାରଜନଙ୍କ ସହ ମିଶିକି ଖାଇପାରିବେ। ଯେମିତି ସବୁ ପରିବା, ସବୁ ପ୍ରକାରର ଡାଲି, ଉଷୁନା ଭାତ, ତା ସହ ଯାବତୀୟ ପରିବା ଯାହା ତ ଛାଡ଼ କରିଥିବେ, ଆଉ ତାହାକୁ ଯେଉଁ ନର୍ମାଲ୍ ପ୍ଲେଟ୍ରେ ଯେମିତି ଖାଆନ୍ତି, ତାହା ନିଜ ପରିବାରଜନଙ୍କ ସହ ମିଶିକି ଖାଇପାରିବେ। ତାପରେ ନାରଦ ମୁନି ଏଠାରେ ପୃଥ୍ୱୀରାଜଙ୍କୁ କହିଛନ୍ତି ଯେ ଯେତେ ବି ପୁଣ୍ୟ ଫଳ ଅଛି, ସେ ସବୁଠାରୁ ଅଧିକ ପୁଣ୍ୟ ଦେଇଥାଏ ଏ କାର୍ତ୍ତିକ ବ୍ରତ। ଯେଉଁ ବ୍ୟକ୍ତି ମଧ୍ୟ ନିଷ୍ଠାର ସହ ଏ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, ତାଙ୍କୁ ଯେତେ ବି ତୀର୍ଥ, ଯେତେ ବି ଦାନ ପୁଣ୍ୟ, ଏଇ ସବୁଥିରେ ପୁଣ୍ୟ ପ୍ରାପ୍ତ ହୁଏ, ତାଠାରୁ ବହୁତ ଅଧିକ ଗୁଣରେ ପୁଣ୍ୟ ପ୍ରାପ୍ତ ହୁଏ ଏଇ କାର୍ତ୍ତିକ ବ୍ରତ କରିବା ଦ୍ୱାରା। ବିଭିନ୍ନ ନଦୀର ଅବତାରଣା ଦେଇକି ନାରଦ ମୁନି ଏଠାରେ ତାଙ୍କୁ ସେଇଆ କହିଛନ୍ତି ଯେ ଗଙ୍ଗା, ଯମୁନା, ସିନ୍ଧୁ, ସରସ୍ୱତୀ ଆଉ ମାନସରୋବର, ତ ଏମିତି ବିଭିନ୍ନ ପ୍ରକାର ପୁଣ୍ୟ ଜାଗା, ମହାନଦୀ ହଉ, ଋଷିକୁଲ୍ୟା ନଦୀ ହଉ, ବୈତରଣୀ ହଉ, ଯେଉଁ ଯେଉଁ ଜାଗାରେ କୁହନ୍ତି ଯେ ସ୍ନାନ କଲେ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ସେଇ ସବୁଠି ସ୍ନାନ କରିକି ଆସିବା ପରେ ଅନେକ ଯଜ୍ଞ, ଶରୀରକୁ କଷ୍ଟ ଦେଇକି ତପସ୍ୟା, ଦାନ ଧର୍ମ କରିସାରିବା ପରେ ବି ଯେତିକି ପୁଣ୍ୟ ପ୍ରାପ୍ତ ହୁଏ, ସେଇ ସବୁଥିରୁ ଅଧିକ ପୁଣ୍ୟ ଏଇ କାର୍ତ୍ତିକ ବ୍ରତ କଲେ ପ୍ରାପ୍ତ ହୋଇଥାଏ, କାରଣ ଏହା ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ ବୋଲି ଏଠାରେ ନାରଦ ମୁନି ପୃଥ୍ୱୀରାଜାଙ୍କୁ କହିଛନ୍ତି। ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାଆନ୍ତି। କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଯୁଥେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବ ଉପମା। କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି। ହବିଷ୍ୟ ଶତଗୁଣା ଜାଣ ଉଦ୍ୟାପନରେ ଲକ୍ଷ ଗୁଣ। ଯାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ ନେଇ ନାଶେ ଯୁବତୀ ଯେହ୍ନେ ପରବାସେ। ସ୍ୱଧର୍ମ ପଣ ଯାଇ ତାର କାର୍ତ୍ତିକ ହୀନ ତେହ୍ନେ ନର। କିଞ୍ଚିତେ ଯେତେ ପ୍ରତିପାଳ ଅନ୍ୟ କର୍ମକୁ ଧର୍ମ ବଳ। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ। ଏ ତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମ ସାର ଏ ପଦ୍ମ ପୁରାଣ କେଶର। ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥା ବିଧି। ଯେ ଏହା ଶୁଣେ ଦିବ୍ୟ ଜ୍ଞାନେ ସଂଶୟ କରି ଦୂର ମନେ। ସେହି କାର୍ତ୍ତିକ ଧର୍ମ ପାଇଁ ସର୍ବ ଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବା ଜନ। ବିନା କାର୍ତ୍ତିକେ ଶୁଦ୍ଧ ନୋହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ତ ଏହିଠାରେ ନାରଦ ମୁନି ପୁନର୍ବାର ପୃଥ୍ୱୀରାଜାଙ୍କୁ କହୁଛନ୍ତି ଯେ କାର୍ତ୍ତିକ ବ୍ରତ ସଂକଳ୍ପ ଯେଉଁଦିନ କରିନିଅନ୍ତି ନା, ବ୍ରତ ପାଳନ କରିବାକୁ ଯାଉଥିବା ବ୍ୟକ୍ତି, ସେଦିନ ହିଁ ତାଙ୍କ ଅଙ୍ଗରୁ ସବୁ ପାପ କ୍ଷୟ ହେଇଯାଏ। ଆଉ ବ୍ରତ କରିସାରିବା ପରେ ତାଙ୍କୁ ଅନେକ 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 ପୁଣ୍ୟ, ଲକ୍ଷ ଲକ୍ଷ ଗୁଣରେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ବ୍ରତ ପାଇଁ ଯେମିତି ବିଧି ନିର୍ଦ୍ଦେଶ କରାଯାଇଛି, ସେହି ଅନୁସାରେ ବିଧି ମତେ ଯେ କେହି ବି ଏ କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେ ବିଷ୍ଣୁଙ୍କର ଅତି ପ୍ରିୟ ଏ ବ୍ରତକୁ ପାଳନ କରିକି ବିଷ୍ଣୁଙ୍କ ପୁରକୁ ବା ବୈକୁଣ୍ଠ ପୁରକୁ ଯାଇ ବିଷ୍ଣୁଙ୍କ ସଙ୍ଗରେ ବାସ କରନ୍ତି ବୋଲି ଏଠାରେ ବିଦିତ ଅଛି। ଆଉ କୁହାଯାଇଛି, ସମ୍ପୂର୍ଣ୍ଣ ଜୀବନରେ ତିନିଟା ଜିନିଷର ପ୍ରାଧାନ୍ୟ ରହିଛି। ପ୍ରଥମତଃ ହେଉଛି କାର୍ତ୍ତିକ ବ୍ରତ ପାଳନ, ଦ୍ୱିତୀୟତଃ ହେଉଛି ତୁଳସୀ ସେବା, କାର୍ତ୍ତିକ ମାସରେ ତୁଳସୀ ସେବା, ତୁଳସୀ ମୂଳରେ ମୁରୁଜ ପକାଇବା, ତୁଳସୀ ଚଉରା ମୂଳେ ଦୀପ ଦାନ କରିବା, ତୁଳସୀଙ୍କର ପୂଜା ଅର୍ଚ୍ଚନା କରିବା, ଆଉ ତୃତୀୟ ହେଉଛି ଏକାଦଶୀ ବ୍ରତ ପାଳନ। ଏକାଦଶୀ ମଧ୍ୟ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ତ ଏହି ତିନିଟା ଯେଉଁ ନର କରେ, ସିଏ ସକଳ ପ୍ରକାରର ପାପରୁ ମୁକ୍ତ ହୁଏ, ତା ଶରୀର ଶୁଦ୍ଧ ହୁଏ ଆଉ ସେ ବିଷ୍ଣୁଙ୍କ ପାଖକୁ ଯାଏ। ତା ସହ ଏହା ବି କୁହାଯାଇଛି ଯେ ଏଇ ତିନିଟା କି କାର୍ତ୍ତିକ ବ୍ରତ, ଏକାଦଶୀ ବ୍ରତ ଆଉ ତୁଳସୀ ସେବା, ଏହା ବ୍ୟତିରେକ ଯେକୌଣସି ବ୍ୟକ୍ତି ଏଇ କାର୍ତ୍ତିକ ବ୍ରତ ପାଳନ କରୁଥିବା ବ୍ୟକ୍ତିଙ୍କୁ ଦେଖେନିଏ ଖାଲି ମଧ୍ୟ, ସିଏ ମଧ୍ୟ ପୁଣ୍ୟ ଲାଭ କରେ। ଆଉ ଯିଏ ଏଇ କାର୍ତ୍ତିକ ମହାତ୍ମ୍ୟ ପୁରାଣକୁ ଶ୍ରବଣ କରେ, ତାକୁ ମଧ୍ୟ ପୁଣ୍ୟ ପ୍ରାପ୍ତ ହେଇଥାଏ। ତାହା ହିଁ ଏଠାରେ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ ଜଣେଇ ଦେଉଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ। ଏହିପରି ଭାବରେ କାର୍ତ୍ତିକ ବ୍ରତ ସଂକଳ୍ପ, ପାଳନ ଆଉ ଉଦ୍ଯାପନ ହେଇଥାଏ, ଏହା ଏଇଥିରେ ଆମେମାନେ ଶୁଣିଲେ। ଆଗକୁ ଆହୁରି ବହୁତ କଥା ଏ କାର୍ତ୍ତିକ ବ୍ରତ ସମ୍ପର୍କରେ ଜାଣିପାରୁଥିବା, ଜାଣିବାକୁ ପାଇବା। ତ ସେଥିପାଇଁ ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ନେକ୍ସଟ ଭିଡ଼ିଓ ପାଇଲେ ଯେମିତି ଜାଣିପାରିବେ କାର୍ତ୍ତିକ ମହାତ୍ମ୍ୟ ସମ୍ପର୍କରେ ଆଉ ଶ୍ରୀମଦ୍ ଭଗବତ ଗୀତା ସମ୍ପର୍କରେ ଅଧିକରୁ ଅଧିକ ଜାଣିପାରିବେ। ତା ବିଷୟରେ ଶ୍ରବଣ କରିକି ନିଜ ଜୀବନକୁ ସୁନ୍ଦର ନିଶ୍ଚିତ ଭାବରେ ଆମେ ସମସ୍ତେ କରିପାରିବା। ଜୟ ଜଗନ୍ନାଥ।